ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଇଏ ହେଉଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଟିକେ ଭଲ କରି ଦେଖିଲେ ଏହି କାର୍ଯ୍ୟାଳୟ ବାରଣ୍ଡାର ଚଟାଣରେ କେହି ଜଣେ ଶୋଇ ରହିଛି। ଅତି ଛୋଟ ପିଲାଟିଏ, ବୟସ 7 ବର୍ଷ, ନାଁ ବଳରାମ ସାହୁ। ଅବୋଧ ପିଲାଟି ସେଠି ଶୋଇନାହିଁ, ତାର ବିବଶତା ହେଉଛି ସେ ଚାଲିପାରେ ନାହିଁ, ଜଣେ ଦିବ୍ୟାଙ୍ଗ। ତେଣୁ ତା ମା ଶାନ୍ତିଲତା ତାକୁ ବାରଣ୍ଡାରେ ଗଡ଼ାଇ ଦେଇଛନ୍ତି। ମା ଆସିଛନ୍ତି ପିଲାଟି ପାଇଁ କିଛି ଗୁହାରି କରିବାକୁ, କାରଣ ଏଠି ଚାଲିଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଅନେକ ସମୟ ଧରି ପିଲାଟି ସେହି ତଳେ ଚଟାଣରେ ପଡ଼ି ରହିଥିଲା। ସେଠି ବସିଥିବା ପୋଲିସ କର୍ମଚାରୀ, ଜିଲ୍ଲାପାଳଙ୍କୁ ନିଜ ସମସ୍ୟା ଜଣାଇବାକୁ ଆସିଥିବା ଲୋକେ ଓ ଅନ୍ୟ ବାବୁ ଭାୟାମାନେ ମଧ୍ୟ ବସି ରହିଥିଲେ। ହେଲେ କାହାର ବି ନଜର ଯେମିତି ପଡ଼ୁନଥିଲା ଏହି ଅସହାୟ ପିଲା ଉପରେ। ତାଙ୍କରି ପାଦ ପାଖରେ ପିଲାଟି ସେମିତି ପଡ଼ି ରହିଥିଲା। କିଏ ଗୋଡ଼ ହଲାଇ ମୋବାଇଲରେ ଗପୁଥିଲା ତ ଆଉ କିଏ ଜିଲ୍ଲାପାଳଙ୍କୁ କ'ଣ ଦାବିପତ୍ର ଦେବ ସେଥିରେ ବ୍ୟସ୍ତ ଥିଲେ। ବୋଲଗଡ଼ ବ୍ଲକ ମଣ୍ଡଳସିଂହ ଗାଁରେ ଶାନ୍ତିଲତାଙ୍କ ଘର। ଅଭାବୀ ପରିବାରକୁ ଏହି ଦିବ୍ୟାଙ୍ଗ ପିଲା ତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସାଜିଛି। ତାର ଚିକିତ୍ସା ଏବଂ ଚଳଣି ପାଇଁ କିଛି ସହାୟତା ଲାଗି ମା ଶାନ୍ତିଲତା ଆସିଥିଲେ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ। ହେଲେ ତାଙ୍କ କଥା କେହି ଶୁଣିଲେ ନାହିଁ। ଅପେକ୍ଷା କରି କରି ଶେଷରେ ନିରାଶ ହୋଇ ଫେରିଲେ। କାଲି ତାକୁ ନେଇକି ଯାଇଥିଲି, ବରଣ୍ଡାରେ ପକେଇଲି। କେହି ଟିକେ ତାକୁ ସହଯୋଗ ସହାୟକ କେହି ଟିକେ ହବାର ନାହିଁ, କିଛି ନାହିଁ। ବହୁତ ମୁଁ ଦୁଃଖର, ବହୁତ ଦୁଃଖ। 7 ବର୍ଷ ହେଲା ବହୁତ ହଇରାଣ ହେଲେଣି ସେଇ ପିଲା ସକାଶେ। ତାକୁ କ'ଣ ଖାଇବା ଗଣ୍ଡେ ମିଳିବ ବୋଲିକି ତାକୁ ଧାଇଁ ଧାଉଁଛି, କିଛି କରିଦଉନାହାନ୍ତି ସାର୍ ମାନେ, ଆଉ କ'ଣ କରିବୁ? ପିଲାଟି ନା ଚାଲିପାରୁଛି ନା କଥା କହିପାରୁଛି, ସବୁବେଳେ ଶୋଇ ରହୁଛି। ତାକୁ ସମ୍ଭାଳିବା ସହଜ ହେଉନାହିଁ। ସେଥିଲାଗି ପ୍ରଶାସନଠାରୁ କିଛି ପାଇବା ଆଶାରେ ପିଲାକୁ ଧରି ଏଠାକୁ ଆସିଥିଲେ ଶାନ୍ତିଲତା। ହେଲେ ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ ସେ ବିଷୟରେ ଜାଣିନଥିବା ଶାନ୍ତିଲତା କାହାଠାରୁ ସହଯୋଗ ନ ପାଇ ନିରାଶରେ ଘରକୁ ଫେରିବା ପାଇଁ ବାଧ୍ୟ ହେଲେ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ସିନା କେହି ଶୁଣିଲେ ନାହିଁ, ତଥାପି ଏହି ଦୁଃଖୀ ମାଟିର ନିବେଦନ ଅନ୍ତତଃ ସ୍ଥାନୀୟ ଜନପ୍ରତିନିଧି ଭଲ ଭାବେ ବୁଝି ପ୍ରଶାସନକୁ ଅବଗତ କରାଇବେ ବୋଲି ଆମର ଆଶା। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।